ମାନେ ପୁଣି ଥରେ ତୁମ ଅନଲାଇନ୍ କ୍ଲାସ୍କୁ ତୁମକୁ ସ୍ୱାଗତ। ଆମେ ଓଜନ ମାପ ବିଷୟରେ ପଢ଼ିଥିଲେ। ଓଜନ ମାପ କରିବା ପାଇଁ ଆମେ କିଲୋଗ୍ରାମ ବା ଗ୍ରାମ ଏକକ ବ୍ୟବହାର କରିଥାଉ। କିଲୋଗ୍ରାମକୁ କି ଗ୍ରା ଭାବରେ ଲେଖୁ ଏବଂ ଗ୍ରାମକୁ ଗ୍ରା ଭାବରେ ଫୁଟକି ଦେଇ ଲେଖୁ। ଦେଖ ତୁମେ ଅଭ୍ୟାସ କାର୍ଯ୍ୟ ଦୁଇ ଦେଖ ତୁମ ପୃଷ୍ଠା 140। ଏକ କିଲୋଗ୍ରାମ ଆଳୁର ଦାମ 4 ଟଙ୍କା, ତାହେଲେ 500 ଗ୍ରାମ ଆଳୁର ଦାମ କେତେ? ତୁମେ ଜାଣିଛ ଯେ ଏକ କିଲୋଗ୍ରାମର ଅଧା ହେଉଛି 500 ଗ୍ରାମ, ଅର୍ଥାତ 2 କି 500 ଗ୍ରାମ ମିଶିଲେ 1 କିଲୋଗ୍ରାମ, ତାହେଲେ 500 ଗ୍ରାମ ଆଳୁର ଦାମ ସମାନ ଟଙ୍କାର ବି ଅଧା ହେବ। 4 ଟଙ୍କା ଭାଜିତ 2 ସମାନ 2 ଟଙ୍କା। ସେଇଭଳି 1 କିଲୋଗ୍ରାମ ବାଇଗଣର ଦାମ 10 ଟଙ୍କା, 500 ଗ୍ରାମ ବାଇଗଣର ଦାମ କେତେ? ନା 1 କିଲୋଗ୍ରାମ ବାଇଗଣ ଦାମ ଯଦି 10 ଟଙ୍କା ହୁଏ, 500 ଗ୍ରାମ 10ର ଅଧା ଅର୍ଥାତ 10 ଟଙ୍କାରେ 2 ଭାଗ ଦେଲେ 5 ଟଙ୍କା, ଅର୍ଥାତ 5 ଟଙ୍କା ବା 500 ପଇସା। ସେଇଭଳି 250 ଗ୍ରାମ ବାଇଗଣର ଦାମ କେତେ? ନା 250 ଗ୍ରାମ ହେଉଛି 500 ଗ୍ରାମର ଅଧା, ତେଣୁ 500 ଗ୍ରାମର ଅଧା ମାନେ ଟଙ୍କାର ବି ଅଧା ହବ, ଅର୍ଥାତ 500 ପଇସା ଭାଜିତ 2 ସମାନ 250 ପଇସା ବା 2 ଟଙ୍କା 50 ପଇସା। ସେଇଭଳି 4 ନମ୍ବର ତୁମେ ନିଜେ କରିଦେବ। 5 ନମ୍ବର ଦେଖ, ଗୋଟିଏ ଟିଣ ଓ ଗୋଟିଏ ବସ୍ତାରେ 20 କିଲୋଗ୍ରାମ ଚାଉଳ ଅଛି। ଟିଣ ଅପେକ୍ଷା ବସ୍ତାରେ 1 କିଲୋଗ୍ରାମ ଚାଉଳ ଅଧିକ ଅଛି, କେଉଁଥିରୁ କେତେ ଚାଉଳ ଅଛି? ତାହେଲେ ବସ୍ତା ଓ ଟିଣରେ ମିଶିକି ରହିଛି 20 କିଲୋଗ୍ରାମ, କିନ୍ତୁ ଗୋଟିଏ ବସ୍ତାରେ ରହିଛି ଟିଣ ଅପେକ୍ଷା 1 କିଲୋଗ୍ରାମ ଅଧିକ। ତାହେଲେ ଆମେ କଣ ଜାଣିଛେ ଯେ ଅଧିକଟାକୁ ଆଗେ ବାଦ ଦେଇଦେବା, ଦୁଇଟା ବସ୍ତା ଆଉ ଟିଣର ଚାଉଳକୁ ସମାନ କରିଦେବା, ଅର୍ଥାତ 20 କିଲୋଗ୍ରାମ ବାକି ଗ୍ରା ବିୟୋଗ 1 କିଲୋଗ୍ରାମ ସମାନ 19 କିଲୋଗ୍ରାମ, 19 କିଲୋଗ୍ରାମ ବା 19,000 ଗ୍ରାମ, 1 କିଲୋଗ୍ରାମ ସମାନ 1,000 ଗ୍ରାମ, ତାହେଲେ 19 କିଲୋଗ୍ରାମ ସମାନ 19,000 ଗ୍ରାମ। ତାହେଲେ ବର୍ତ୍ତମାନ ବସ୍ତା ଆଉ ଚାଉଳ ଦୁଇଟିରେ ଚାଉଳ ସମାନ ହେଇଗଲା, ତେଣୁ କମ ଅଛି ଟିଣ, ତାହେଲେ ଟିଣର ଚାଉଳ ସମାନ 19,000 ଗ୍ରାମ ବା 19 କିଲୋଗ୍ରାମ ଭାଜିତ 2। ଆମେ ଅଧା କରିଦେବା, ତାହେଲେ 19,000 2 ଭାଗ ଦେଲେ ତୁମେ ଜାଣିଛ 2×18 ଅର୍ଥାତ 9,500 ଗ୍ରାମ ବା 9 କିଲୋଗ୍ରାମ 500 ଗ୍ରାମ। ତାହେଲେ ବସ୍ତାରେ ଟିଣ ଅପେକ୍ଷା 1 କିଲୋଗ୍ରାମ ଅଧିକ ଅଛି, ତାହେଲେ ବସ୍ତାର ଚାଉଳ ସମାନ 9 କିଲୋଗ୍ରାମ 500 ଗ୍ରାମ ଯୁକ୍ତ 1 କିଲୋଗ୍ରାମ। କିଲୋଗ୍ରାମକୁ କିଲୋଗ୍ରାମ ଯୋଗ କରିବା, 9ରେ 1 ଯୋଗ କଲେ 10 କିଲୋଗ୍ରାମ 500 ଗ୍ରାମ, 10 କିଲୋଗ୍ରାମ 500 ଗ୍ରାମ। ତାହେଲେ ଅନ୍ତେ ଚୁଣର ଚାଉଳ 9 କିଲୋଗ୍ରାମ 500 ଗ୍ରାମ ଏବଂ ବସ୍ତାରେ ଚାଉଳ ଅଛି 10 କିଲୋଗ୍ରାମ 500 ଗ୍ରାମ। ତା ପରବର୍ତ୍ତୀ ଗଣିତ ଦେଖ, ତୁମ ଉପରେ 8 କିଲୋଗ୍ରାମ ଅଟା ଥିଲା, ତୋରୁ 5 କିଲୋଗ୍ରାମ 600 ଟଙ୍କା ଖର୍ଚ୍ଚ ହେବା ପରେ ଆଉ କେତେ ଅଟା ବଳିଲା? ବଳିଲା ଅର୍ଥାତ ତୁମେ ସେଥିରୁ ମୋଟ ଅଟାରୁ ଖର୍ଚ୍ଚ ହେଇଥିବା ଅଟାକୁ ବ୍ୟୟ କରିଦେବ, ଅର୍ଥାତ 8 କିଲୋଗ୍ରାମ ବ୍ୟୟ 5 କିଲୋଗ୍ରାମ 600 ଗ୍ରାମ। ତାହେଲେ 8 କିଲୋଗ୍ରାମ ସମାନ ଆମେ ଜାଣିଛେ 8,000 ଗ୍ରାମ ବ୍ୟୟ 5,600 ଗ୍ରାମ, ସଂଖ୍ୟା କର 8,000 বিয়োগ 5,600, 0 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
2 किलोग्राम 400 ग्राम 2 किलोग्राम 400 ग्राम ओते आउ केतो ओटा बोलबो ओते आउ 2 किलोग्राम 400 ग्राम ओटा बोलबो 2 किलोग्राम 400 ग्राम ओटा बोलबो सही बोलबो।
2 କିଲୋଗ୍ରାମ ଓଜନର ମିଠେଇକୁ 10 ଜଣ ପିଲାଙ୍କୁ ସମାନ ଭାବରେ ବାଣ୍ଟି ଦିଆଗଲା। ପ୍ରତି ପିଲା କେତେ ଲେଖାଏଁ ମିଠେଇ ପାଇବେ, ଯେଉଁଠି ବଣ୍ଟା ଗଲା ମାନେ ସେଥିପାଇଁ କ'ଣ ନା ଭା। ତେଣୁ 2 କିଲୋଗ୍ରାମ ମାନେ ତୁମେ 2000 ଗ୍ରାମ, 2000 ଗ୍ରାମକୁ 10 ଜଣ ପିଲା, ତାହେଲେ 2000 10 ଭାଗ ଦେବ, ଯାହା ପଡିବ ପ୍ରତ୍ୟେକ ପିଲା 200 ଗ୍ରାମ ଭରି ମିଠା ପାଇବେ। ଏଇଭଳି ତୁମ ଘର ପାଠ ରହିଲା 8 ନମ୍ବର, 9 ନମ୍ବର ଆଉ 10 ନମ୍ବର। ଘର ପାଠ ଲେଖ 8, 9 ଆଉ 10। ଘର ପାଠ 8 ନମ୍ବର, 9 ନମ୍ବର ଓ 10 ନମ୍ବର କରିବ। ଆଜି ପାଇଁ ଏତିକି।